ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ଅନୁମୋଦନ କ୍ରମେ ଗଜପତି ଜିଲ୍ଲାର ଜିଲ୍ଲା ଟିମ୍ ଆଜି ଆମେ ଘୋଷଣା କରୁଛୁ। ସେଠି ମୁଁ ଅଛି ନିଜେ ନବକିଶୋର ସବର ଜିଲ୍ଲା ସଭାପତି, ମାମେଡ଼ି ରାଜେଶ୍ୱରୀ ଉପସଭାପତି, ଜି ଶ୍ରୀଧର ନାଇଡ଼ୁ ଉପସଭାପତି, ପି ବାବୁରାଓ ଉପସଭାପତି, କୃଷ୍ଣଚନ୍ଦ୍ର ବିଷୋୟୀ ଉପସଭାପତି, ଶ୍ରୀ ଆର୍ ବିଜୟ କୁମାର ଉପସଭାପତି, ଶିବରାମ ମହାଙ୍କୁଡ଼ ଉପସଭାପତି, ବନ୍ଦନା ବଡ଼ମୁଣ୍ଡି ଉପସଭାପତି, କାମଦେବ ପଟ୍ଟନାୟକ ଉପସଭାପତି, general secretary Jagannath Mohapatra, general secretary E Prashant, general secretary Ambika Prasad Ghadi, secretary K Venugopal. ଆମର ଦୁଇଟା କ'ଣ ଜେନେରାଲ ସେକ୍ରେଟାରୀ ଅଛି, ତିନିଟା ନା? ହେଲା ଶ୍ରୀ ରୋକମ ସତୀଶ ସେକ୍ରେଟାରୀ, ଶ୍ରୀ ମଣ୍ଡଳା ଲୋକନାଥମ ସେକ୍ରେଟାରୀ, ଶ୍ରୀ ଉମାଶଙ୍କର ପାତ୍ର ସେକ୍ରେଟାରୀ, ଶ୍ରୀମତୀ ସସ୍ମିତା ମିଶ୍ର ସେକ୍ରେଟାରୀ, ଶ୍ରୀ ରଜନୀକାନ୍ତ ରୋହିତ ସେକ୍ରେଟାରୀ, ଶ୍ରୀମତୀ ମାୟାଦେବୀ ମଣ୍ଡଳ ସେକ୍ରେଟାରୀ, ଶ୍ରୀମତୀ ସୁନିତା ମଲ୍ଲିକ ସେକ୍ରେଟାରୀ, ଟ୍ରେଜରର ବି ବରଦରାଜନ। ଏଇଟା ହେଉଛି ଆମର ଜିଲ୍ଲାର ଟିମ୍। ତ ଗତ ଦିନରେ କରିଦେଇଛନ୍ତି, କିନ୍ତୁ ଆମର ଯେଉଁ ପାଲାଖଣ୍ଡର ଯେଉଁ ମଣ୍ଡଳ ରହିଛି, ସେ ପାଳାଖଣ୍ଡ ମଣ୍ଡଳରୁ ମଧ୍ୟ ଆମେ ଡିକ୍ଲେୟାର କରିଦେଉଛୁ ଆଜି। ସେଇଟା ଡିକ୍ଲେୟାର ହେଇସାରିଥିଲା। ବାଳକୃଷ୍ଣ ପାତ୍ର ନଗର ସଭାପତି। ହଁ, ଏଇଟା ଆମର ମୁଁ ଭାବୁଛି ଆମର ଯିଏକି ପୂର୍ବତନ ଜିଲ୍ଲା ସଭାପତି ୱିଥ୍ ରାୟଗଡ଼ା ଜିଲ୍ଲାର ପ୍ରଭାରୀ, ସିଏ ବି ଆମକୁ ଆନୁମାନିକ ଭାବେ ସବୁବେଳେ ସପୋର୍ଟ କରି ନେଇକି ଆସୁଛନ୍ତି। ଆଗାମୀ ଦିନରେ ମଧ୍ୟ ତାଙ୍କର ସପୋର୍ଟ ରହିବ ଏବଂ ନିଶ୍ଚୟ ଆମେ ପଞ୍ଚାୟତ ଇଲେକ୍ସନ୍, ମ୍ୟୁନିସିପାଲିଟି ଇଲେକ୍ସନ୍କୁ ଆଗରେ ବଢ଼ିକି ଲାଷ୍ଟ ଟାଇମ୍ ଆମକୁ ଏ ମାସରେ ରାଜ୍ୟର ମହାମନ୍ତ୍ରୀ, ସଂଗଠନ ମନ୍ତ୍ରୀ ଶ୍ରୀମତୀ ଶ୍ରୀ ମାନସ କୁମାର ମହାନ୍ତି ରିଭ୍ୟୁ କରିଥିଲେ, ଯାହାକି ବୁଥ୍ ଲେବଲ୍ ପର୍ଯ୍ୟନ୍ତ ଆମର କର୍ମକର୍ତ୍ତା ଯେମିତି କାମ କରିପାରିବେ। ଏ ବିଷୟ ନେଇକି ସଂଗଠନର ସୁଦୃଢ଼ ହେବ ଏବଂ ଯେଉଁଟା ଆଜି ଟିମ୍ଟା ଡିକ୍ଲେୟାର ହେଲା, ସମସ୍ତଙ୍କୁ ବେସ୍ କରିକି 16ଟା ମଣ୍ଡଳକୁ ବେସ୍ କରିକି ଆମେ ଏଇଟା ଯେଉଁ ପୂର୍ବତନ ସଭାପତିଙ୍କ ସହିତ ଆଲୋଚନା କରି ଫାଇନାଲ୍ କରିଛୁ।